ଆଜି ହେଉଛି ମା ଦୁର୍ଗାଙ୍କର ପ୍ରିୟ ଦିନ। ଏହି ଦିନ ଯଦି କୌଣସି ବ୍ୟକ୍ତି ମାଙ୍କର ଅତ୍ୟଧିକ ପ୍ରିୟ ମନ୍ତ୍ରକୁ ଯଦି କେବଳ 21 ଥର ନିଜ କର୍ଣ୍ଣରେ ଶୁଣନ୍ତି, ତାହେଲେ ତାଙ୍କର ବଡ଼ରୁ ବଡ଼ ମନସ୍କାମନା ମଧ୍ୟ ପୂରଣ ହୋଇଥାଏ। ଭାଗ୍ୟରେ ଥିଲେ ମା ଦୁର୍ଗାଙ୍କର ଏହି ପ୍ରିୟ ମନ୍ତ୍ରକୁ ନିଜ କର୍ଣ୍ଣରେ ଶୁଣିପାରିବ, କାହିଁକି ନା ଭାଗ୍ୟ ମଧ୍ୟ ବଦଳିଥାଏ। ସେଥିପାଇଁ ଏକଥାକୁ ମନେ ରଖନ୍ତୁ। କେବଳ ବର୍ଷକୁ ଥରେ ମା ଦୁର୍ଗା ଏହି ପୃଥିବୀ ପୃଷ୍ଠକୁ ଆସିଥାନ୍ତି। 9 ଦିନରେ 9ଟି ରୂପକୁ ଦର୍ଶନ କରିବା ପାଇଁ ମିଳୁଥାଏ। ମାଙ୍କୁ ଦର୍ଶନ କଲେ ବହୁତ କିଛି ପୁଣ୍ୟ ପ୍ରାପ୍ତ ହୋଇଥାଏ। ପୌରାଣିକ ମତରେ ମାଙ୍କର ଏହି ପ୍ରିୟ ମନ୍ତ୍ରକୁ ଯେକୌଣସି ଭକ୍ତ ଯଦି ନିଷ୍ଠାର ସହିତ ଭକ୍ତିର ସହିତ କେବଳ 21 ଥରକୁ ଶ୍ରବଣ କରନ୍ତି, ତାହେଲେ 7 ସେକେଣ୍ଡ ମଧ୍ୟ ଲାଗିବ ନାହିଁ, ତାହାର ମନସ୍କାମନା ପୂରଣ ହୋଇଯିବ। ତାର ଜୀବନ ମଧ୍ୟ ବଦଳିଯିବ। କୋଟି କୋଟି ପୁଣ୍ୟ ମଧ୍ୟ ପ୍ରାପ୍ତ ହୋଇପାରିବ। ମାଙ୍କର ଏହି ପ୍ରିୟ ମନ୍ତ୍ରକୁ ନିଜ କର୍ଣ୍ଣରେ ଶ୍ରବଣ କରିଲେ 21 ଥର, ତାହେଲେ ତାଙ୍କ ଜୀବନ ବଦଳିବ। ଯେମିତିକି ଏହି ମହାମନ୍ତ୍ର ଶୁଣିବା ଦ୍ୱାରା ଧନ ପ୍ରାପ୍ତ ହୋଇଥାଏ। କେବେ ବି ଜୀବନରେ ଶତ୍ରୁଠାରୁ ପରାସ୍ତ ହେବାକୁ ପଡ଼ିନଥାଏ। ଶତ୍ରୁର ବିନାଶ ଘଟିଥାଏ। ମାଙ୍କର ଆଶୀର୍ବାଦ ଦୟାରୁ ଯେତେ ମଧ୍ୟ ଅଧୁରା କାମ ସମ୍ପୂର୍ଣ୍ଣ ଭାବରେ ହୋଇଥାଏ। ବିଭିନ୍ନ କାର୍ଯ୍ୟ ଯଦି ଅଧୁରା ରହିଛି, ତା ମଧ୍ୟ ସମ୍ପୂର୍ଣ୍ଣ ଘଟିଥାଏ। ସେଥିପାଇଁ ତ କୁହାଯାଉଛି, ମାଙ୍କର ଏହି ପ୍ରିୟ ମନ୍ତ୍ର ଭାଗ୍ୟରେ ଥିଲେ ଶୁଣିପାରିବ। 7 ସେକେଣ୍ଡ ମଧ୍ୟ ଲାଗିବ ନାହିଁ, ସବୁକିଛି ମନସ୍କାମନା ପୂରଣ ହୋଇପାରିବ। ମା ଆଶୀର୍ବାଦ ଦେବା ପାଇଁ ଏହି ପୃଥିବୀ ପୃଷ୍ଠକୁ ଆସୁଛନ୍ତି। ସେଥିପାଇଁ ଆପଣମାନେ ମନେ ରଖନ୍ତୁ, ମାଙ୍କର ଏହି ପ୍ରିୟ ମନ୍ତ୍ରକୁ ଆପଣ ହାତଛଡ଼ା କରନ୍ତୁ ନାହିଁ। ଆଜି ମାଙ୍କର ଏହି ପ୍ରିୟ ମନ୍ତ୍ର ଯେତେବେଳେ ସମୟ ମିଳୁଛି, ଆପଣମାନେ ଶ୍ରବଣ କରନ୍ତୁ। ଦେଖନ୍ତୁ, ଆପଣଙ୍କର ମନସ୍କାମନା ନିଶ୍ଚିତ ଭାବରେ ପୂରଣ ହୋଇଯିବ। ମା ଦୁର୍ଗା ଅତ୍ୟଧିକ କ୍ରୋଧିତ କରନ୍ତି। ମା ଅତ୍ୟରୁ ଅତ୍ୟଧିକ ପ୍ରତ୍ୟେକ ଭକ୍ତଙ୍କୁ ଭଲ ମଧ୍ୟ ପାଇଥାନ୍ତି। ତାଙ୍କୁ ସାହାଯ୍ୟ କରିବା ପାଇଁ, ତାଙ୍କୁ ଆଶୀର୍ବାଦ ପ୍ରଦାନ କରିବା ପାଇଁ ଏହି ପୃଥିବୀ ପୃଷ୍ଠରେ ବର୍ଷକୁ ଥରେ ଆସିଥାନ୍ତି, ଭ୍ରମଣ କରିଥାନ୍ତି, ଆଉ ଆଶୀର୍ବାଦ ମଧ୍ୟ ପ୍ରଦାନ କରିଥାନ୍ତି। ସେଥିପାଇଁ ଆପଣ ମନେ ରଖନ୍ତୁ, ମାଙ୍କର ଏହି ପ୍ରିୟ ମନ୍ତ୍ରକୁ ଆପଣ କେବଳ 21 ଥର ଶ୍ରବଣ କରନ୍ତୁ। ଆପଣଙ୍କର ଯେତେ ମଧ୍ୟ ମନସ୍କାମନା ଅଛି, ତାହାକୁ ମଧ୍ୟ ପୂରଣ କରନ୍ତୁ। ସେଥିପାଇଁ ଚାଲନ୍ତୁ ଜାଣିବା ମା ଦୁର୍ଗାଙ୍କର ଅତ୍ୟନ୍ତ ପ୍ରିୟ ମନ୍ତ୍ର କେବଳ 21 ଥର ନିଜ କର୍ଣ୍ଣରେ ଶୁଣିବା, ଯେତେ ମଧ୍ୟ ବଡ଼ରୁ ବଡ଼ ମନସ୍କାମନାକୁ ପୂରଣ କରିବା, ବଡ଼ରୁ ବଡ଼ ବିପଦକୁ ମଧ୍ୟ ଖଣ୍ଡନ କରିବା। ସେଥିପାଇଁ ଚାଲନ୍ତୁ ଜାଣିବା। ଓମ୍ କୃଷ୍ଣାଣ୍ଡାୟ ନମୋ ନମଃ। ଓମ୍ ଦୁର୍ଗାୟ ନମୋ ନମଃ। ଓମ୍ ଧନପ୍ରଦାୟ ନମୋ ନମଃ। ଓମ୍ ମଙ୍ଗଳାୟ ନମୋ ନମଃ। ଓମ୍ କୃଷ୍ଣାଣ୍ଡାୟ ନମୋ ନମଃ। ଓମ୍ ଦୁର୍ଗାୟ ନମୋ ନମଃ। ଓମ୍ ଧନପ୍ରଦାୟ ନମୋ ନମଃ। ଓମ୍ ମଙ୍ଗଳାୟ ନମୋ ନମଃ। ଓମ୍ କୃଷ୍ଣାଣ୍ଡାୟ ନମୋ ନମଃ। ଓମ୍ ଦୁର୍ଗାୟ ନମୋ ନମଃ। ଓମ୍ ଧନପ୍ରଦାୟ ନମୋ ନମଃ। ଓମ୍ ମଙ୍ଗଳାୟ ନମୋ ନମଃ। ଓମ୍ କୃଷ୍ଣାଣ୍ଡାୟ ନମୋ ନମଃ। ଓମ୍ ଦୁର୍ଗାୟ ନମୋ ନମଃ। ଓମ୍ ଧନପ୍ରଦାୟ ନମୋ ନମଃ। ଓମ୍ ମଙ୍ଗଳାୟ ନମୋ ନମଃ। ଓମ୍ କୃଷ୍ଣାଣ୍ଡାୟ ନମୋ ନମଃ। ଓମ୍ ଦୁର୍ଗାୟ ନମୋ ନମଃ। ଓମ୍ ଧନପ୍ରଦାୟ ନମୋ ନମଃ। ଓମ୍ ମଙ୍ଗଳାୟ ନମୋ ନମଃ। ଓମ୍ କୃଷ୍ଣାଣ୍ଡାୟ ନମୋ ନମଃ। ଓମ୍ ଦୁର୍ଗାୟ ନମୋ ନମଃ। ଓମ୍ ଧନପ୍ରଦାୟ ନମୋ ନମଃ। ଓମ୍ ମଙ୍ଗଳାୟ ନମୋ ନମଃ। ଓମ୍ କୃଷ୍ଣାଣ୍ଡାୟ ନମୋ
कृष्मण्डाय नमो नमः। ॐ दुर्गाय नमो नमः। ॐ धनप्रदाय नमो नमः। ॐ मङ्गलाय नमो नमः। ॐ कृष्मण्डाय नमो नमः। ॐ दुर्गाय नमो नमः। ॐ धनप्रदाय नमो नमः। ॐ मङ्गलाय नमो नमः। ॐ कृष्मण्डाय नमो नमः। ॐ दुर्गाय नमो नमः। ॐ धनप्रदाय नमो नमः। ॐ मङ्गलाय नमो नमः। ॐ कृष्मण्डाय नमो नमः। ॐ दुर्गाय नमो नमः। ॐ धनप्रदाय नमो नमः। ॐ मङ्गलाय नमो नमः। ॐ कृष्मण्डाय नमो नमः। ॐ दुर्गाय नमो नमः। ॐ धनप्रदाय नमो नमः। ॐ मङ्गलाय नमो नमः। ॐ कृष्मण्डाय नमो नमः। ॐ दुर्गाय नमो नमः। ॐ धनप्रदाय नमो नमः। ॐ मङ्गलाय नमो नमः। ॐ कृष्मण्डाय नमो नमः। ॐ दुर्गाय नमो नमः। ॐ धनप्रदाय नमो नमः। ॐ मङ्गलाय नमो नमः। ॐ कृष्मण्डाय नमो नमः। ॐ दुर्गाय नमो नमः। ॐ धनप्रदाय नमो नमः। ॐ मङ्गलाय नमो नमः। ॐ कृष्मण्डाय नमो नमः। ॐ दुर्गाय नमो नमः। ॐ धनप्रदाय नमो नमः। ॐ मङ्गलाय नमो नमः। ॐ कृष्मण्डाय नमो नमः। ॐ दुर्गाय नमो नमः। ॐ धनप्रदाय नमो नमः। ॐ मङ्गलाय नमो नमः। ॐ कृष्मण्डाय नमो नमः। ॐ दुर्गाय नमो नमः। ॐ धनप्रदाय नमो नमः। ॐ मङ्गलाय नमो नमः। ॐ कृष्मण्डाय नमो नमः। ॐ दुर्गाय नमो नमः। ॐ धनप्रदाय नमो नमः। ॐ मङ्गलाय नमो नमः। ॐ कृष्मण्डाय नमो नमः। ॐ दुर्गाय नमो नमः। ॐ धनप्रदाय नमो नमः। ॐ मङ्गलाय नमो नमः। ॐ कृष्मण्डाय नमो नमः। ॐ दुर्गाय नमो नमः। ॐ धनप्रदाय नमो नमः। ॐ मङ्गलाय नमो नमः। ॐ कृष्मण्डाय नमो नमः। ॐ दुर्गाय